मुझे जानची ये वीडियो पर ना कि मत बहुत लोग अनफॉलो करबे बहुत लोग माने बहुत खराब खराब कमेंट करबे मुई केबे ई टॉपिक रे कथा ही नथिली किंतु जेंती चली सिचुएशन सीटा को देखी कि ना मोर पार्टी भी खोलवा पई मते इच्छा हैला हेले भाई तभी मिश्र किसटा कहउछंती फर्स्ट सुनो ହ୍ୟୁମାନଙ୍କର ମୃତ୍ୟୁର 2 ଦିନ ହେଇଗଲାଣି ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ ଗାତରୁ ବାହାରି ପଡ଼ିଥିଲେ ମୋତେ ଲାଗୁଛି ଏବେ ବି ଯେହେତୁ ହ୍ୟୁମାନ ଖ୍ରୀଷ୍ଟିଆନ ଥିଲେ ଆଉ ଏତେ ସାରା ଆମ ଓଡ଼ିଶାର ଲୋକଙ୍କର ଭଲ ପାଇବା ତାଙ୍କ ସହିତ ଥିଲା ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ ଏବଂ ପୁଣି ଗୀତ ଗାଇବେ ମୁଁ ରିକ୍ୱେଷ୍ଟ କରିବି ଆମ ଓଡ଼ିଶାରେ ଥିବା ଫାଦର ପାଷ୍ଟର ଆଉ ଯେତିକି ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ କଣ୍ଟାରେ ପୋତି ମାରି ସାରିଲା ପରେ 3 ଦିନ ପରେ ଯୀଶୁଖ୍ରୀଷ୍ଟ ଜୀବନ୍ତ ହୋଇ ଉଠିଥିଲେ ସେମିତି ଏମାନେ ସବୁ ପ୍ରେୟାର କରନ୍ତୁ ସେହି ମହମବତୀ ଜଳାନ୍ତୁ ଆଉ ହ୍ୟୁମାନଙ୍କୁ ବାପସ ନେଇ ଆସନ୍ତୁ ଯଦି ଏଇଟା ଆପଣ କରିଦେଉଛନ୍ତି ଆଉ କିଏ ହଉ କି ନ ହଉ ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇ ନେବି କାହିଁକିନା ହ୍ୟୁମାନଙ୍କୁ ମୁଁ ବହୁତ ଭଲ ପାଏ ଆଉ ଯଦି ନ ହେଇପାରିବ ୟା ପରେ ଖ୍ରୀଷ୍ଟ ଧର୍ମର ପ୍ରଚାର ପ୍ରସାର ଏ ପାଷ୍ଟରମାନେ କହିବେନି କରିବେନି ଏବଂ ଏ ଜିନିଷଟା ବି କହିବେନି ଯେ ଆମ ଯୀଶୁ 3 ଦିନ ପରେ ଉଠି ପଡ଼ିଥିଲେ ଆମେ ତମର ଦେହ ଭଲ କରିଦେବୁ ଆମ ଯୀଶୁଙ୍କ ଶରଣକୁ ଗଲେ ଏଟା ହେଇଯିବ ସେଟା ହେଇଯିବ ତମର ସବୁ ରୋଗ ଦୂର ହେଇଯିବ ହଇ ରେ ଧର୍ମର ठेकेदार मने ଶଳ ତମର ମନ ପାଇଁ ବୋଲିକି ନା ଆଗ ନାଇଁ କି ଜାତି ଧର୍ମ ସବୁ ମାନେ ବାଣ୍ଟି ଦଉଛ ତମ ମାନେ ହ୍ୟୁମାନ ସାଗର ସାର୍ ମରିକିନା କେତେ ଦିନ ବି ହେଇନାହିଁ ତା ଆରେ ତମେ ତାଙ୍କର ନା ନେଇକିନା ତମେ ମନେ ନାହିଁ କି ବୋଲେ ଏମିତି ମନ କଥା ହଉଛ ମୁଇଁ ଛାତି ପିଟିକିନା କହିପାରିବି ମୁଇଁ ଖ୍ରୀଷ୍ଟିଆନ ପିଲା ହେଲା ମୁଇଁ ଖ୍ରୀଷ୍ଟିଆନ ପିଲା ମୁଇଁ ଛାତି ପିଟି ହେଇ କହିପାରିବି ଯେ ମୋର ଯୀଶୁ ଖ୍ରୀଷ୍ଟ ଏତିକି ତାଡ଼ନା ଏତିକି ମାନେ ଯେତିକି ଯନ୍ତ୍ରଣା ପାଇଥିଲେ ଯେତିକି ସବୁ ହେଇଥିଲା ଯେମିତି ହେଇକିନା ସେ ମରିଥିଲେ 3 ଦିନ ପରେ ସେ ଜୀବିତ ହେଇଥିଲେ ଆରେ କଥା ରହିଲା ଏଇ ହ୍ୟୁମାନ ସାଗର ଯୋଉ ତମେ କହୁଛ ନା କି ଯେମିତି ଯେ ବଞ୍ଚି ଉଠୁ ସେ ମୁଇଁ ଏତିକି ପ୍ରାର୍ଥନା କରୁଛି ଭାଇ ସେ ଗୋଟେ ଭକ୍ତ ଥିଲା ସେ ଗୋଟେ ଭକ୍ତ ଥିଲା ଯେମିତି ଆମେ ଅଛୁ ସେମିତି ଆମେ ମାନୁଛୁ ଯଦି ଭାଇ ଆମେ ନାଇଁ କି ମାନୁଛୁ ଆମର ଗୋଟେ ମାନ୍ୟତା ଅଛି ତ ତମର ପ୍ରୋବ୍ଲେମ କ'ଣ ହଉଛି କୁହ ତ ତମର ପ୍ରୋବ୍ଲେମ କ'ଣ ହଉଛି ଏବେ ଯଦି ଆମେ କହିବୁ ଯେ ତମେ ନାଇଁ କି ବିବାଦ ହେଇଯିବ ମୁଇଁ ବେଶୀ କିଛି କହିବି ନାହିଁ ଦେଖ ଧର୍ମର ନାଁରେ ବୋଲେ ଧର୍ମ ठेकेदार ମାନେ ହୁଅ ନାହିଁ ତମର ମନ ପାଇଁ ବୋଲିକିନା ନାହିଁ କି ଇ ଦଙ୍ଗା ଫସାଦ ମନେ ହେଉଛି ଇନସାନିୟତ ହେବା ପାଇଁ ଇନସାନିୟତର କିଛି ଭ୍ୟାଲ୍ୟୁ ରହିଲା ନାହିଁ ତମେ ମନେ ଆକା ନାହିଁ କି ଏଇଟା ମନକୁ ଭଡ଼କାଉଛ ଆରେ ଭାଇଚାରା ମନ ଖରାପ କରୁଛ ଯଦି ନାହିଁ କି ସବୁ ମିଶି ମିଳି ରହିଲେ କ'ଣ ହେଉଛି କୁହ ସବୁ ମିଶିକିନା ରହିଲେ ବୋଲେ କ'ଣ ଅସୁବିଧା ହେଉଛି ଭାଇ ତ